ପ୍ଲାଷ୍ଟିକ୍, ପେଟି ପେଟି ପଲିଥିନ୍, ଯୁଆଡ଼େ ଦେଖିଲେ ଖାଲି ପଲିଥିନ୍ ଆଉ ପଲିଥିନ୍। ପ୍ଲାଷ୍ଟିକ୍ ଗ୍ଲାସ୍ରୁ ପ୍ଲାଷ୍ଟିକ୍ ତିଆରି ଖାଇବା ପତ୍ର ଆଉ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ଏସବୁକୁ ଜବତ କରିଛି ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଶହୀଦନଗରର ଏକ ଗୋଦାମରେ ଚଢ଼ାଉ କରି ଏସବୁ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସରକାର। ଏହା ସତ୍ତ୍ୱେ ଏତେ ପରିମାଣର ପ୍ଲାଷ୍ଟିକ୍ କେଉଁଠୁ ଆସିଲା ତାହା ଛାନଭିନ୍ କରୁଛି ବିଏମ୍ସି। ଏମାନେ ଯାହା ଘରର ମାଲିକ ଯିଏ କହୁଛନ୍ତି ଯେ ଯେଉଁ ଘରକୁ ଭଡ଼ା ଦେଇଥିଲେ ସେ ଏଇସବୁ କାରବାର କରୁଛନ୍ତି ଏବଂ ସେ ବାହାରୁ ଏସବୁ ଜିନିଷ ମଗାଉଛନ୍ତି। କାଲକାଟା, ଦିଲ୍ଲୀ ଏବଂ ବିଭିନ୍ନ ଅଞ୍ଚଳରୁ ସେ ମଗାଉଛନ୍ତି ଆଉ ସିଏ ଜାଣିକିରି ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ଆମର ହୃଦବୋଧ ହେଉଛି। ତଥାପି ଆଇନ ଅନୁସାରେ ଆମେ ସେସବୁ ଜିନିଷ ଜବତ କରିକି କନଫିସ୍କେସନ୍ କରିବୁ ଏବଂ ଆମର ସ୍କ୍ୱାଡ୍ ଆସିଗଲା ପରେ ଆମେ ତାକୁ ସିଜର୍ ଲିଷ୍ଟ ତିଆରି କରିବୁ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ଏବଂ ଏଠିକାର ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏରିଆରେ ଯେଉଁଗୁଡ଼ିକ ବ୍ୟାନ୍ ହୋଇଥିଲା ଆମର ପ୍ଲାଷ୍ଟିକ୍ ଆଇଟମ୍ସ, ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଏବଂ କଟ୍ଲେରି ଆଇଟମ୍ ଗୁଡ଼ିକ, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ସ, ସେଗୁଡ଼ାକ ଟୋଟାଲି ଏଠୁ ସିଜ୍ କରିକି ବିଏମ୍ସି ନେଇଯିବେ ସେଗୁଡ଼ାକ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ। ସେପଟେ ଚଢ଼ାଉ ପରେ ଫେରାର ଗୋଦାମର ମାଲିକ ଜଣେ କର୍ମଚାରୀଙ୍କୁ ନେଇ ଖୋଳତାଡ଼ କରୁଛି ବିଏମ୍ସି। ଦୀର୍ଘଦିନ ହେବ ଏଠାରେ ବ୍ୟବସାୟ ଚାଲୁଥିଲା, ରାଜଧାନୀ ସମେତ ଅନ୍ୟ ଜିଲ୍ଲାକୁ ମଧ୍ୟ ଏସବୁ ସପ୍ଲାଏ ହେଉଥିଲା। ଦିଆ ହୁଏନି ସପ୍ଲାଏ, କଷ୍ଟମର ଆସି ନେଇଯାଆନ୍ତି। ହଁ, ଆମେ ଦୋକାନରୁ ଯାଏ ତାଙ୍କ ପାଖକୁ ଇଏ ପାଇଁ, ସେଲିଂ ପାଇଁ। ହଁ, ପାର୍ଲର ଡଙ୍କା ହେଇକି ରଖା ହୁଏ। କେବେ କେତେ ମାସ ହେଲାଣି ବିକ୍ରି କଲୁଣି? ଦୁଇ ତିନି ମାସ ହେଲା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ଓ ବିକ୍ରି ଉପରେ କଟକଣା ଲାଗିଛି। ଏହାପରେ ଷ୍ଟକ୍ ରଖିଥିବା ଦୋକାନୀ ଉପରେ ଚଢ଼ଉ ଜାରି ରଖିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।